ଆମେ ଆଜି ପୁରା ଆନିଭର୍ସରୀଟାକୁ ସ୍ପେଶାଲ ବନେଇଦେଲେ। ତ ଆଜି ହେଉଛି ସେଇ ଦିନ ଯେଉଁ ଦିନ ମୁଁ ଓଡ଼ିଆ ଝିଅରୁ କେରଳ ବୋହୂ ହେଇଥିଲି। ସେକେଣ୍ଡ ଆନିଭର୍ସରୀ ମୁଁ ମୋ ଶାଶୁଙ୍କ ପାଖରେ ଥିଲି ଆଉ ସ୍ୱାମୀ ମୋର ଓଡ଼ିଶାରେ ଥିଲେ। ତ ସେଥିଲାଗି ଆମର ସେକେଣ୍ଡ ଆନିଭର୍ସରୀ ବିଲକୁଲ ବି ସେଲିବ୍ରେସନ୍ ହେଇପାରିଲେନି। ତ ସ୍ୱାମୀ ମୋତେ କହିଥିଲେ ଥାର୍ଡ଼ ଆନିଭର୍ସରୀ ମୁଁ ବହୁତ ଭଲସେ ସେଲିବ୍ରେସନ୍ କରିବା। ସେଥିଲାଗି ସେ ଆଗୁଆ ରେଷ୍ଟୁରାଣ୍ଟ ବୁକିଂ କରି ରଖିଦେଇଥିଲେ। ସେଠି ଯାଇକି ଦିଦି ଭାଇ ପୁଅ ଝିଅ ମୁଁ ଇଏ ସମସ୍ତେ ମିଶି ବହୁତ ମସ୍ତି ମଜା କରିଥିଲୁ। ଆଉ ସବୁରେ ତ ବହୁତ ଖୁସି ଅଛି। ତ ଗୋଟେ ବେଲୁନଟେ ମିଳିଛି ତାର ସେ ବସିକି ବେଲୁନରେ ଖେଳୁଛି। ତାର ସବୁ କ'ଣ ହେଉଛି ସେ କିଛି ବୁଝିପାରୁନି। এই ରେଷ୍ଟୁରାଣ୍ଟରେ ଆପଣଙ୍କୁ ଭେଜ୍ ଆଉ ନନଭେଜ୍ର ବହୁତ ଭଲ ଭଲ ଆଇଟମ୍ ମିଳିଯିବ। ଆଉ ହଁ ଏଇଟା ଯେ ସେଲ୍ଫ ସର୍ଭିସ୍, ଆପଣ ନିଜେ ନିଜେ ଆଣିକି ନିଜେ ନିଜେ ଖାଇବେ। ଆଉ ମୋତେ ସବୁଠୁ ବଢ଼ିଆ ଲାଗିଲା ଗୁପଚୁପଟା, ମାନେ ତା ଖଟା ପାଣିଟା। ତ ମୁଁ ଯେତେ ଥର ଯାଉଛି ଯାଇକି ଖାଲି ଗୁପଚୁପ ଆଣିକି ହିଁ ଖାଉଛି। ମାନେ ପୁରା ଅନଲିମିଟେଡ୍ ଖାଇବା, ଆପଣ ଯେତେ ଚାହିଁଲେ ଖାଇପାରିବେ। ସେ ମିଠା ହଉ ଆଇସ୍କ୍ରିମ୍ ହଉ ଫୁଡ଼ ହଉ ଯାହା ବି ହଉ ଆପଣଙ୍କ ଇଚ୍ଛା, ଆପଣ ଯାହା ନେଇ ତା ଖାଇପାରିବେ। ଆଉ ସ୍ୱାମୀଙ୍କ ତରଫରୁ ଗିଫ୍ଟ ମିଳିଥିଲା ମୋତେ ସୁନ୍ଦର ଡ୍ରେସ୍ଟା ଆପଣ କେମିତି ଲାଗୁଛି କମେଣ୍ଟ କରି ମୋତେ ଟିକେ କହିବେ। ଯେହେତୁ ଏଇଟା ସେଲ୍ଫ ସର୍ଭିସ୍ ଥିଲା ତ ଆପଣ ଆପଣଙ୍କ ନିଜ କ୍ୱାଣ୍ଟିଟି ଅନୁସାରେ ଆଣିକି ଖାଇପାରିବେ। ମୁଁ ତ ଯାଇକି ଦେଖୁଥିଲି ଯେ କେଉଁଟା କ'ଣ ଭଲ ହେଇଥିବ ବୋଲିକା, ତ ସବୁ ତକ ଆଜି ପୁରା ଖାଇଦେଇଛି। ପେଟେ ପେଟେ ଖାଇଦେଇକି ହଜମ କରିବା ପାଇଁ ଜୁସ୍ ନେଇ ଆସିଥିଲୁ। ଆଉ ଜୁସ୍ ଏତେ ଚିଲ୍ ଥାଇକି ବି ସବୁରେ ତ ବିଲକୁଲ ବି ପାଟିରେ ଛାଡୁନି। ମୋତେ କହୁଛି ମାମା ମୁଁ ଟିକେ ପିଇବି ବୋଲି। ତାପରେ ଆମେ ସେଠି ଗୋଟେ ଛୋଟ କେକ୍ଟେ କଟିଂ କରିଥିଲୁ। ସତ କଥା ହେଲେ କ୍ୟାଣ୍ଡେଲ ଲିଭେଇବାକୁ ଆମେ ଭୁଲି ଯାଇଥିଲୁ। ସ୍ୱାମୀ ସେଠି କୁହନ୍ତୁ ହଁ ମୁଁ ଚଳିବ କ୍ୟାଣ୍ଡେଲ ନ ଲିଭେଇବି ଚଳିବ, କିଛି ଅସୁବିଧା ହବନି। ଆଜିର ସ୍ପେଶାଲ ଦିନରେ ଆମ ତିନି ଜଣଙ୍କର ଆଉଟଫିଟ୍ ପୁରା ହଜବେଣ୍ଡଙ୍କ ଚଏସ୍ରେ ହିଁ ହେଇଥିଲା। ତାଙ୍କ ଚଏସ୍ଟା କେମିତି ଲାଗୁଛି କହିବେ କମେଣ୍ଟସ୍ କରି। ତାପରେ ସେଠି ଖାଇ ପିଇ ଭିଡ଼ିଓ ଉଠେଇକି ଫଟୋ ଉଠେଇକି ସବୁ କାମ ସାରିକି ଆମେ ଆସିଥିଲୁ ଟିକେ ମାର୍କେଟ ଆସିଥିଲୁ ୟାଙ୍କ ପାଇଁ କିଛି ଟି ସାର୍ଟ ନେବା ପାଇଁ। ହେଲେ ବାବୁଙ୍କର ମନ ବିଲକୁଲ ବି ପସନ୍ଦ ଆସୁନଥିଲା କୋଉଥିରେ କିନା। ମୁଁ କହିଲି ହଉ ଚାଲ ମୁଁ ଯାଇ ଟିକେ ଦୋଳି ଖେଳିଦେଇ ହେଲେ ତା ଭିତରେ। ଆଉ ସବୁରେ ତ ଏ ଗାଡ଼ିରେ ବସିକି ଖୁସି ଜମା ବି ଘରକୁ ଆସିବାକୁ ରାଜି ହଉନଥିଲା। ଆଜି ପୁଣି ସନ୍ଧ୍ୟାବେଳେ ଠାକୁର ଆସିଥାନ୍ତି ଭୋଗ ଖାଇବା ପାଇଁ, ତ ସେଥିଲାଗି ଜଲ୍ଦି ଘରକୁ ଆସିକି ମୁରୁଜ ହେରିକା ସବୁ ପକେଇ ଦେଇଥିଲୁ। ଠିକ୍ ଟାଇମରେ ଠାକୁର ଆସିଥିଲେ ଭୋଗ ଖାଇବା ପାଇଁ। ଶବରୀ ତ ଆକୁ ଦେଖି ବହୁତ ଖୁସି ହେଲେ, କାହିଁକି ସେ ଫାଷ୍ଟ ଟାଇମ୍ ଦେଖୁଛି। ଗାଁ ଗହଳି ମାନଙ୍କରେ ତ ଠାକୁର ସମସ୍ତଙ୍କୁ କରୁଛନ୍ତି ଭୋଗ ଖାଇବା ପାଇଁ, କିନ୍ତୁ ସହରରେ ସେଟା ହେଇନଥାଏ। ଗତ ବର୍ଷ ମୁଁ ଓଡ଼ିଶାରେ ନଥିଲି ତ ଏସବୁକୁ ମୁଁ ବହୁତ ମିସ୍ କରୁଥିଲି ଦେଖିବା ପାଇଁ। ତ ଫାଇନାଲି ଏ ବର୍ଷ ମୋତେ ଠାକୁରଙ୍କର ଟିକେ ଦର୍ଶନ ମିଳିଲା। ଆଉ ଆଜି ଆମେ ସମସ୍ତେ ଟିକେ ଟିକେ ମୁଣ୍ଡରେ ଫଗୁ ମାରି ଦେଇଥିଲୁ। ଠାକୁର ଗଲା ପରେ ସମସ୍ତେ ଭୋଗ ବାଣ୍ଟିକି ଘରକୁ ପଳେଇ ଆସିଥିଲୁ।